ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆପଣମାନେ ବହୁ ମାତ୍ରାରେ 3 ଦିନ ହେବ କମେଣ୍ଟ କରି ଚାଲିଛନ୍ତି ଯେ ତ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ବ୍ଲଗ୍ସ ଆସୁନି। ତ ପ୍ରକୃତରେ ମାନେ ଟିକେ ରୂପାଙ୍କ ଦେହ ଭଲ ନାହିଁ। ତ ମାନେ ଯେଉଁଥିପାଇଁ ଆମେ ସମସ୍ତେ ଖୁସି ଥିଲୁ, ଘରେ ଫ୍ୟାମିଲି ମେମ୍ବର୍ସ ଯେଉଁ ପାଇଁ ମାନେ ପୁରା ପରିବାର ଖୁସି ଥିଲେ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି କିଛି ସେମିତି। ଆଉ ସେଥିପାଇଁ ସମସ୍ତଙ୍କ ମନ ଦୁଃଖ। ତ ସେଇଥିପାଇଁ 2-3 ଦିନ ଜୟ ଜଗନ୍ନାଥ ଆଜ୍ଞା। କଣ କହୁଛନ୍ତି ନା ଯାହା ରୂପା ଭାଉଜର ହେଇଛି ଭଲ ହେଇଛି। ଆଜ୍ଞା, କାହାର ତ ଭଲ କାମ କରିପାରୁନ, କାହିଁକି ତା ପଛରେ ପଡୁଛ ଆଜ୍ଞା? ଆପଣ ତା ନାଁ ନେଇକି ତ ଏତେ ସବୁ କରୁଛନ୍ତି ଆଜ୍ଞା। ଜଣେ ଦୁଃଖରେ ପଡିଛି, ତାକୁ ମାନେ ସାହାଯ୍ୟ ହବା କଥା, ଭଗବାନଙ୍କୁ ଡାକିବା କଥା, କିନ୍ତୁ ନା, ଏଠି ସ୍ୱାର୍ଥ। ଦେଖନ୍ତୁ, କଣ କହୁଛନ୍ତି ନା ଏଟା ଦେଖଉଛୁ, ସେଟା ଦେଖଉଛୁ, ସେଟା ଦେଖଉଛୁ। ଦେଖନ୍ତୁ, ମେସେଜ ବକ୍ସ ରେ ଦେଖନ୍ତୁ। ମୁଁ ତ ଏବେ ସ୍କ୍ରିନ୍ ସେୟାର କରିଦଉଛି, କେତେ ତାକୁ ମେସେଜ କରୁଛନ୍ତି। 4 ଦିନ ଭିଡିଓ ନ ଆଣିଲା ବୋଲି ତାଙ୍କୁ କେତେ ମେସେଜ କରିଛନ୍ତି ଆଜ୍ଞା। ତାପରେ ଆପଣ କହୁଛନ୍ତି ନା ତାଙ୍କୁ କେହି ଭଲ ଲାଗୁନାହାନ୍ତି। ଆଜ୍ଞା, ସିଏ ତ ଏମିତି ବି ଭିଡିଓ ପକେଇଦେଲା ବେଳକୁ ବି ତାଙ୍କର ଭ୍ୟୁ ଯାଉଛି ଆଜ୍ଞା। କାହିଁକି? ଓଡିଶାବାସୀ ତାଙ୍କୁ ସେଇଭଳିଆ ଭଲ ପାଇବା ଦଉଛନ୍ତି। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଦେହ ଯଥାଶୀଘ୍ର ଭଲ ହେଇଯାଉ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ତେଣୁ ସେ ରୂପା ଭାଉଜ, ତାଙ୍କର କେଇଠି କିସ ପ୍ରୋବ୍ଲେମ ହେଇଛି, ସେଟା ଆମେ କହିବା କଥା ନୁହେଁ। କିନ୍ତୁ ଖୁବ ଶୀଘ୍ର, ଖୁବ ଶୀଘ୍ର ସେ ଜିନିଷ ଆସିବ। ଭଗବାନ ଦେଇଛି, ଛଡେଇ ନେଇଛି। ମାନେ ତାଙ୍କ ପାଇଁ ସେ ଜିନିଷଟା ଭଲ ନଥିଲା, ସେଥିପାଇଁ ଭଗବାନ ଛଡେଇ ଦେଲା। ଆଉ ସମସ୍ତଙ୍କୁ, ତାଙ୍କ ପରିବାରକୁ ଅନୁରୋଧ କରୁଛି, ଦୁଃଖ କରିବାର ନାହିଁ। ଦୁଃଖ ଦେଇଛି ମାନେ ଭଗବାନ ତମକୁ ସୁଖ ନିଶ୍ଚୟ ଦବ। ତେଣୁ କାହାରି କଥା ଶୁଣନ୍ତୁ ନାହିଁ, ଆପଣ ଆଗେଇ ଚାଲନ୍ତୁ। ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଏତେ ଦିନକର ଭିଡିଓ କାହିଁକି ସେ ଛାଡି ନଥିଲେ, ଏଇ ପିଣ୍ଟୁ ଭାଇ କଣ କହୁଛନ୍ତି ଶୁଣନ୍ତୁ ଆଜ୍ଞା। ଛୋଟ ଛୁଆଟା ବି କେତେ ଦୁଃଖ କରୁଛି ଦେଖନ୍ତୁ ଆଜ୍ଞା। ଆପଣ ତାଙ୍କ ଉପରେ ମଜାକ କରନ୍ତୁନି। ଯଦି କିଛି ଭୁଲ କହିଥାଏ, କ୍ଷମା କରିବ ଆଜ୍ଞା। ଜୟ ଜଗନ୍ନାଥ। ହେବ ବ୍ଲଗ୍ ଆସିପାରୁନାହିଁ। ସୁଷମା, କ'ଣ ହେଇଛି? ବ୍ଲଗ୍ କାହିଁକି ଆସୁନି? ମାମାର ଦେହ ଖରାପ ତ, ଆରେ ମାମାକୁ ଡାକ୍ତର ଯାଉଛ, ସେଥିପାଇଁ ବ୍ଲଗ୍ କରିପାରିଲ, ସେଥିପାଇଁ ବ୍ଲଗ୍ ଆସିପାରିବ। ହୁଁ।